ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ପ୍ରଶ୍ନ, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଉତ୍ତରଟି ହେଉଛି ବରଗଡ଼। ନେକ୍ସଟ କ୍ୱେଶ୍ଚିନ୍, ଦୁନିଆର ସବୁଠାରୁ ପରିଶ୍ରମୀ ଜୀବ କିଏ? ଉତ୍ତରଟି ହେଉଛି ପିମ୍ପୁଡ଼ି। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧିଜୀ କେଉଁ ଜାତିର ଥିଲେ? ଉତ୍ତରଟି ହେଉଛି ବଣିଆ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଜାତୀୟ ଫୁଲ କ'ଣ? ଉତ୍ତରଟି ହେଉଛି ପଦ୍ମ। ନେକ୍ସଟ କ୍ୱେଶ୍ଚିନ୍, ଚନ୍ଦ୍ରକୁ ପହଞ୍ଚିବାକୁ ହେଲେ କେତେ ସମୟ ଲାଗିଥାଏ? ଉତ୍ତରଟି ହେଉଛି 3 ଦିନ। ନେକ୍ସଟ କ୍ୱେଶ୍ଚିନ୍, ବାବର ନିଜର ଆତ୍ମକଥା କେଉଁ ଭାଷାରେ ଲେଖିଥିଲେ? ଉତ୍ତରଟି ହେଉଛି ତୁର୍କୀ। ଧନ୍ୟବାଦ। ଆମର ଭିଡ଼ିଓ ଭଲ ଲାଗିଲେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।